ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏବେ ଆଜି ବ୍ଲଗ୍ ବନେଇବାରେ ଗୋଟିଏ ମୁସିବତ ମୋର, ମାନେ ବାବାଙ୍କ ନାଁ ଧରି ଯେଉଁମାନେ ପ୍ରହସନ ଚଲେଇଛନ୍ତି, ମୁଁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ବାବା କ'ଣ କହିଛନ୍ତି ଆପଣମାନଙ୍କୁ? ଗଞ୍ଜେଇ ନ ଟାଣିଲେ ହେଉଛି ପାଣି ଭାର ଯିବ ନାହିଁ। ଯଦି ଶ୍ରାବଣ ମାସରେ ପାଣି ଢାଳିବାକୁ କାହାକୁ ମନା ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ ଯାଆନ୍ତୁ। କିନ୍ତୁ ମୋତେ ଆଜି ଭାରି ବାଧିଲା, ସେଥିପାଇଁ ବ୍ଲଗ୍ଟା ବନେଇଲି। ଯେଉଁ କୋମଳମତି ଶିଶୁମାନେ ଯାଉଛନ୍ତି ଆପଣଙ୍କ ସହିତ, ତାଙ୍କୁ କୁଶିକ୍ଷା ଦିଅନ୍ତୁ ନାହିଁ, କାରଣ ଗୋଟିଏ ଲୋକ ଦ୍ୱାରା ଅନ୍ୟ ଲୋକ ବହୁତ କ୍ଷତି ହେଉଛି ସେଥିପାଇଁ। କିନ୍ତୁ ନିଶା ସେବନ ଦୟାକରି, ଦୟାକରି ନିଶା ସେବନ କରି ଆପଣ ବାବାଙ୍କ ନାଁ ଧରି ଯାଆନ୍ତୁ ନାହିଁ। ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ୍, ଏମିତି ବି ମଦ, ଗୁଟୁକା, ଗୁଲି ଗୁଲି ଯେଉଁ କହୁଛନ୍ତି କ'ଣ, ତାକୁ ଖାଇକି ଯେଉଁ ଯାଉଛନ୍ତି, ଦୟାକରି ଏ ପ୍ରହସନ ଟିକେ ବନ୍ଦ କରନ୍ତୁ। ଆଉ ଯେଉଁମାନେ ନିଷ୍ଠାରେ ଅଛନ୍ତି, ଭଗବାନଙ୍କୁ ନିଷ୍ଠାପର ସହିତ ଯାଉଛନ୍ତି, ଦୟାକରି, ସବୁ ଲୋକ ଯାଉନାହାନ୍ତି ଠିକ୍ ମାନୁଛି, ଦୟାକରି କହୁଛି। ଏ ଭିଡ଼ିଓଟା କାହା, ସବୁ ଲୋକଙ୍କୁ ମୁଁ କହୁନି, ମିନିମମ୍ 75% ଲୋକ ସେବନ କରୁଛନ୍ତି ଆଉ 25% ତ ନିରାଢ଼ାଳ ସତ୍ୟରେ ଯାଉଛନ୍ତି ବାବାଙ୍କ ପାଇଁ। ଲୋକ ଭଲ ଲୋକ ଦୁନିଆରେ ବି ଅଛନ୍ତି, ମୁଁ ତାଙ୍କ ପାଇଁ କହୁନାହିଁ। ଯେଉଁମାନେ ଏଇଟା ପ୍ରହସନ, ନିଜ ସାଥିରେ କୋମଳମତି ଶିଶୁମାନେ ବି ଯାଉଛନ୍ତି, କାରଣ ମୋତେ ଏ ଜିନିଷଟା ବାଧିଲା ବୋଲି ଆଜି ମୁଁ ଆଜି ବ୍ଲଗ୍ ବନେଇଲି। ଦୟାକରି ଯେଉଁମାନେ ଦେଖୁଛନ୍ତି, ନିହାତି ମୋ ଟିକେ କଥାଟାକୁ ସେୟାର କରିବେ। ଯଦି ମୋ ବ୍ଲଗ୍ ଦ୍ୱାରା ଯଦି ଜଣେରୁ ଦୁଇ ଜଣ ଯଦି ଚେଷ୍ଟା କରନ୍ତି ଛାଡ଼ିବା ପାଇଁ, ମୁଁ ବହୁତ ଖୁସି ହେବି। ମାନେ ବାବା କେଉଁଠି ଲେଖାଯାଇଛି ବିନା ଗଞ୍ଜେଇରେ ପାଣି ଭାର ଆସିକି ବାବାଙ୍କ ଉପରେ ଢାଳି ହେବ ନାହିଁ ବା ଲାଗି ହେବ ନାହିଁ? କେଉଁଠି ଲେଖାଯାଇଛି? ଏ ଯେଉଁ ବାବାଙ୍କ ନାଁ ଧରିକି ଗୋଟେ ପ୍ରହସନ, ନିଶାକୁ ପ୍ରଶ୍ରୟ ଦେବା କେତେ ଜୋର ଯୁକ୍ତିଯୁକ୍ତ, ଆପଣମାନେ ହିଁ ଚିନ୍ତା କରନ୍ତୁ, ମୋତେ କମେଣ୍ଟରେ ଜଣେଇବେ ନିଶ୍ଚୟ। କିନ୍ତୁ କିଛି ଲୋକଙ୍କର ଆର୍ଗୁମେଣ୍ଟ କଲା ପରେ ସେମାନଙ୍କର ଆଦାୟ, ବାବାଙ୍କର ଭୋଗ ନହେଲେ ଆମେ ପାଣି ନେଇକି ଯାଇପାରିବୁ ନାହିଁ, ଏଇସବୁ ପ୍ରହସନ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଲୋକ ଯାଇକି ବି ଚିକେନ୍ ମଟନ୍ ଖାଇଲେଣି, ଖାଇଦେଇକି ବସିକି ଖାଉଛନ୍ତି। ସିଏ ଆଡ଼ିକି ଆମେ ଯିବା ନାହିଁ, କିନ୍ତୁ ଦୟାକରି ନିଶା ସେବନ କରନ୍ତୁ। ଯେଉଁ ବି ଭକ୍ତିର ସହକାରେ ଗୋଟିଏରୁ 2 ଦିନ ରହୁଛନ୍ତି, ସେ ବାବାଙ୍କର ନାମ ଧରିକି ରଖନ୍ତୁ ଆଉ ନିଶା ସେବନ ଜମା କରନ୍ତୁ ନାହିଁ, ଗୋଟେ ପ୍ରହସନ କରନ୍ତୁନି। ଆଉ ଆଜିକାଲି ଡେଟ୍ରେ ପୁରୁଷମାନେ ଯାହା ବି ଟାଣୁଥିଲା ବେଳେ ବର୍ତ୍ତମାନ ନାରୀ ବି ସୁଦ୍ଧା ତାଙ୍କ ପ୍ରହସନରେ ପଡ଼ିଗଲେଣି। ସେ ଗଞ୍ଜେଇ ଭୋଗ ବି, ଗଞ୍ଜେଇ ନିଜେ ଧୂଆଁ ଛାଡ଼ି ଦେଉଛନ୍ତି ଏମିତି ବା ରେଳଗାଡ଼ିରେ କ'ଣ ଧୂଆଁ ଛାଡ଼ୁଛନ୍ତି। ଦୟାକରି, ଦୟାକରି ଆପଣଙ୍କୁ ମୁଁ କହୁଛି, ଏମିତି ପ୍ରହସନ କରନ୍ତୁନି, ସମାଜକୁ କେଉଁ ବାଟରେ ନିଅନ୍ତୁନି। ଅଲରେଡ଼ି ସମାଜ କେଉଁ ବାଟରେ ଯାଇସାରିଲାଣି, ଆଉ ତାକୁ ପ୍ରହସନ କରି ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ସାଥିରେ ନେଇକି ଏମିତି ପ୍ରହସନ କରନ୍ତୁନି, ସେ କୋମଳମତି ପିଲାଟି ନଷ୍ଟ ଭ୍ରଷ୍ଟ ହେଇଯାଉ। ଦୟାକରି ମୋ ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଯଦି ଆପଣଙ୍କର ମୋ କଥାଟି ଭଲ ଲାଗେ, ନିଶ୍ଚୟ ସେୟାର କରନ୍ତୁ। ଜୟ ଶିବ ଶମ୍ଭୁ। ଆଉ ଯେଉଁ ଶିବ ଶମ୍ଭୁ ନାଁରେ ଆପଣ ପାଣି ଭାର ନେଇକି ଯାଉଛନ୍ତି, ଏମିତି କିଛି କାମ କରନ୍ତୁନି ଭକ୍ତି ଭାବରେ, କିନ୍ତୁ ସେଇ ବାବାଙ୍କୁ ଚାହିଁଲେ ଆପଣଙ୍କୁ ସର୍ବନାଶ କରନ୍ତୁ। ସଂହାରକର୍ତ୍ତା ହେଉଛି ଶିବ ଶମ୍ଭୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମହେଶ୍ୱର ହେଉଛି ସଂହାରକର୍ତ୍ତା, ଆପଣମାନେ ହିଁ ଜାଣିଛନ୍ତି। ଏମିତି କିଛି କାମ କରନ୍ତୁନି, ଟିକିଏ ଦୁଃଖ ଦୂର କରିବା ପାଇଁ 100 ବଡ଼ନା ଆପଣଙ୍କୁ ବୁଝ ଆସିକି ଆପଣଙ୍କ ମୁଣ୍ଡ ଉପରେ ପଡ଼ୁ। ଏମିତି କିଛି ପ୍ରହସନ କରିକି ଯାଆନ୍ତୁ ନାହିଁ, ଯଦି ଭକ୍ତି ଭାବରେ ଯାଆନ୍ତୁ। ହର ହର।